ଶୀତ ଆସିକି ଯିବାକୁ ବସିଲାନି ହେଲେ ଆମ ଘରେ ଏଇ ପର୍ଯ୍ୟନ୍ତ ମୂଳାରେ ଏଇ ଆଇଟମ୍ ଜମା ବି ବନା ହେଇନି। ଆପଣମାନେ କ'ଣ ବନେଇ ସାରି ଖାଇସାରିଲେଣି ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଜି ଆସନ୍ତୁ ମୂଳାରେ ଏକ ସୁନ୍ଦର ରେସିପି ବନେଇବା। ଏ ଶୀତ ଦିନରେ ମଜା ଉଠେଇ ଖରାରେ ବସିକି ପଖାଳ ଭାତ ସହିତ ଖାଇବା। ଘରେ ମୂଳା ଆଳୁ ବେସର ଦିଆ ହେଇ ଭଜା ହେବ, ପୁଣି ପଖାଳ ଭାତ ଖିଆ ହେବନି, ଏଇଟା ତ ଅସମ୍ଭବ କଥା। ଯେତେ ଯାହା ହେଇଯାଉ ନା କାହିଁ ପଖାଳ ତ ଖିଆ ହେବ ଆମର ନିହାତି ହିଁ ଦରକାର। ଆଉ ଡେରି ନ କରି ଆମେ ରେସିପି ଆଡ଼େ ଯିବା। କଢ଼େଇରେ ତେଲ ଦେଇଦେବା, 5 ଫୁଟଣ ଦେଇକି ମୂଳା ଆଳୁ ପକାଇଦେବା। ବାସ୍ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ଦେଇକି ସିମ୍ କରି ଭଜା ଟିକେ ଆମେ ଛାଡ଼ିଦେବା। ଭଜା ଆମର ଅଧା ଭାଗ ସିଝିଗଲା ପରେ ଆଉ ଟିକିଏ ଲାଲ ହେଲା ପରେ ପିଆଜ ରସୁଣ ଲଙ୍କା ଆଉ ସୋରିଷର ଗୋଟେ ବଢ଼ିଆ ପେଷ୍ଟ ବନେଇକି ଏଇ ଭଜା ଉପରେ ଆମେ ଢାଳିଦେବା। ବାସ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକି ବାହାରିଗଲା। ଆପଣଙ୍କର ଗରମ ଭାତ ହଉ କି ପଖାଳ ଭାତ ଏନ୍ଜୟ କରି ଖାଇପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ଏଇ ଭିଡ଼ିଓ ସେଭ୍ କରନ୍ତୁ ଆଉ ନିହାତି ଏ ରେସିପି ବନେଇ ଖାଆନ୍ତୁ। ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ଯିବା ପୂର୍ବରୁ ଗୋଟେ ଲାଇକ୍ ତ ନିହାତି କରିଦିଅନ୍ତୁ।